କଥା ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଘର ଭିତରେ ବସି ଟିକେ ଦୁଃଖ ସୁଖ ହଉଥିଲୁ ପିଲା ସ୍କୁଲ ଗଲା ପରେ ଇଏ ତ ପିଲା କୁଆଡେ ଯାଉନାହାନ୍ତି ଆଉ କଣ କଥା କଣ କଥା କହିବି କିଛି ହେଇପାରୁନି କଥା ସେ ମତେ ସେନ ଚୁମା ଟିକେ ଦେଇ ପାଇଲେନି କୋଉଠି ଦେବେ ସେ ଦେଇଛନ୍ତି ସାନ ମୁତି ଦେଲା ମୋ ଗାରେ ଏଇ ବଗିଚାଟା ଗୀତଟା କରିଦେବା ମୁଁ ଗୋଟେ ଭାଇରାଲ କରିଦେବି ଗୀତ ନଗନୁ ବଗିଚା ନା ତିନି ବଣିଆ ହେ ସେଇଟା ଛାଡେ ମୁଁ ତତେ ଯୋଉ ଗୀତ ମାନିବ ମୁଁ କରୁଛି ହଁ। ହେଲା ତୁ ରେଡି ହଁ ନାଚ ଏଇଠି ଶୁଣିଲ ତମେ ବାରି କଣ ପାଇଲ ବାରି କଣ ପାଇଲ କଣ ପାଇଁ ବାରି ଖାଇଲ ବା ମୁଁ ତୁମକୁ କହିଲି ଘର କାମ କରିବ ବୋଲି ଖାଲି ଭୀମ ଭଳିଆ କରୁଛ ଖାଇବାର ନାହିଁ ପିଇବାର ନାହିଁ ଦବାର ନାହିଁ ନବାର ନାହିଁ କିଛି ନାହିଁ ବଡି ବିଲ୍ଡିଂ କରୁଛନ୍ତି ନା ମୁଁ ଗୋଟେ ସେଣ୍ଟ ପକେଇ ତ ହଁ ସେ ମହୁମାଛି ଭଳିଆ ଘୁରି ଘୁରି କେତେ ପାଖ ମାନେ ସେ ଯୋଉ ସେଣ୍ଟଟା ସେ ଟିଭିରେ ଦେଖଉଥିଲା କୁଆଡେ ସେ ସେଣ୍ଟ ପକେଇ ଗୋଟେ ସ୍ତ୍ରୀ ଲୋକ ଯାଉଛି ଗୋଟେ ସେଣ୍ଟ ଦୌଡୁଛି ତା ପଛରେ ଲୁଇ ସେଇଥିପାଇଁ ଭଲ ନାହିଁ କି ଆଉ କେମିତି କିଲୋ ଗଲା ତ ଯା ଇଏ ମା। ସେ ସେଣ୍ଟ ନା ମୁଁ ଥରେ କହିଦେବି ହଁ ସେ ସେଣ୍ଟ ଟିକେ ଦଉଡ଼ି ମୁଁ ପକେଇକି ଯିବି ଆମ ଗାଁ ଅର୍ଜୁନ ଭାଇ ପାଖକୁ ଟିକେ ଅଭଦ୍ର ଭଳିଆ କଥାଟା କରୁଛି ଏଗୁଡ଼ା କଣ ମଜାର ଗୋଟେ ସୀମା ଥାଏ ଏଇ ତୋ ସାଙ୍ଗେ ମୁଁ ଗପୁଛି ଭୁଲି ଗଲିଣି କୋଉ କଥା ଟିଭିରେ ଗୋଟେ ସିରିଏଲ ଦବ ଟିଭିରେ ମୁଁ ଦେଖିବି ମୋ ଟାଇମ ହେଇଗଲାଣି କି ସିରିଏଲ ବା ମଲା ତୁ କାଇଁ ବ୍ୟସ୍ତ ହଉଛୁ ମୁଁ ଯାଇ ଦେଖିବି କି ସିରିଏଲ ହଁ ମୁଁ ଦେଖିବୁ ତ ବ୍ୟସ୍ତ କାହିଁ ମଝିରେ ହେଇ ଦେଖେ ଏଇ ଯୋଉ କରୋନା ଆଇଲା ସିରିଏଲ ଯେତେବେଳେ ବନ୍ଦ ହେଇଗଲା ମୁଁ 7 ଦିନ ଉପାସ ହ୍ୟାଲୋ ହେଇ ମୋବାଇଲ ଗୋଟେ ମେସେଜ ଆଇଛି କୁଆଡେ ଯୋଉ କରୋନା ପାଇଁ ଗୋଟେ ଭ୍ୟାକ୍ସିନ ବାହାରିଗଲାଣି ଟୀକା ହଁ ମଲା ଇଏ ତ ଡେଲି ବାହାରୁଛି ନା ମ ଏ ଯୋଉ ରୁଷିଆ କୁଆଡେ ବାହାର କରିଛି ରୁଷିଆ ଭାରତ ନାଗିଛି ଭାରତ କୋଉ ଋଷି ଲୋ ରୁଷିଆ ଗୋଟେ ଦେଶ କିଛି ତ ଜାଣିବନି ଗାୟତ୍ରୀ କୋଉ ରୁଷି ରୁଷିଆ ଦେଶ ହଁ ଶ୍ରୀଲଙ୍କା ପାଖରେ କିଲୋ ନା ମ ବାଦାମାଡି ପାଖରେ ହେଇଥିବ ଶ୍ରୀଲଙ୍କା ପାଖରେ ରୁଷିଆ ଗୋଟେ କଣ ବାହାର କରିଛି ଭ୍ୟାକ୍ସିନ ଗୋଟେ ଯୋଉ ମେଡିସିନ ଯେମିତି ଆମର ମ୍ୟାଲେରିଆ ହେଲେ ଇଞ୍ଜେକ୍ସନ ଅଛି ଥଣ୍ଡା ହେଲେ ମେଡିସିନ ଅଛି ସେମିତି ଗୋଟେ ଇଞ୍ଜେକ୍ସନ ଅଛି ଟୁପକିନି ଫେରିଦେବେ ତ ପିଚାରେ ଏକାଥରେ ସେ ରୋଗ ଭଲ ହେଇଯିବ ଏଇ ମୋବାଇଲରେ ଦେଖିଥିଲି ଗୋଟେ କାଢା ବାହାରିଛି ତାକୁ ଗୋଟେ ପିଇଲେ ଭାରି ତେଜ ହେଇକି ରହିବ କଣ ବା ସେ ସେଥିରେ ପଡୁଛି ସୋରିଷ ଫୁଟଣ ତାପରେ ପଞ୍ଚ ଫୁଟଣ ତାପରେ ତେଜପତ୍ର ଜିରା ତାପରେ ଅଳେଇଚ ତାପରେ ଧନିଆ ପତ୍ର ତାପରେ ହଉଛି ଭୂଷଙ୍ଗ ପତ୍ର ସବୁ ପଡି କୁଆଡା ହଉଛି ଆଉ ଚିକେନ ଟିକେ ପକେଇକି ତେଲ ପକେଇ ଦେବୁ ସେ କଷା ହେଇଯିବ ବେକାରିଆ କଥା କହ ସେଟା କଣ କାଢା ତୁ ଗୋଟା କୋଉଠି ଚିକେନ କରି ତରକାରୀ ଦେଖିଥିବୁ ରେସିପି କାଢା ହଉଛି ତେଜପତ୍ର ଅଦା ତାପରେ ଅନେକ କାଠର ସବୁ ଚୋପା ହଁ ତାକୁ କୁଆଡେ ସେ କହୁଛି ତାକୁ ପିଇଲେ ତ ଯୋଉ ନାଳି ମୂଳ ହଁ ନଳି ବେକ ନଳି ହଁ ନଳି ମୂଳ ଗଳା ସେଟା କୁଆଡେ କାଢା ସେଟା ନାଲି ନାଲି ଉଷୁମ ଉଷୁମ କରି ପିଇଲେ ତଣ୍ଟି ପାଖରୁ ସବୁ ଜୀବାଣୁ ମୁକ୍ତ ହୁଏ ତ ଦେହକୁ ଜୀବାଣୁ ପଶି ପାରିବନି ହେଲା କି ରହିଲୁ ତୁ ଆଉ ଗୋଟେ ଏମିତି ନାଚିଦେଲୁ ଟିକେ ମୋର ଟାଇମ ହେଇଗଲାଣି ଛାଡିବାର ତୁ ନାଚୁନୁ ମତେ ନଚେଇକି ଖାଲି ଛାଡି ଦଉଛୁ ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ ତୁ ଏଟା କଣ ଭଲ କଥା କଲୁ ସେ ମତେ କେତେ ଖରାପ ଭାବିବ ସେ ମାଇଚା ନା ସେ ମାଇଚା ଆଲୋ ଗାୟତ୍ରୀ ସେ କଣ ମାଇଚା ତୁ କହିଲି ସେ ମାଇଚା କହୁଛୁ ମାଇଚା ଗୋଖେଇ ସବୁ ମାଇଚା ଗୋଖେଇ ସବୁ ଆଲୋ ଗୀତଟା ବାହାରିଲା ସେଇ ଟାଇମରେ ଏଣ୍ଟ୍ରି କରିଗଲି ଯଦି ଏତେ ଗୀତ ଥିଲା ଗୀତ ମିଳିଲା ତୁ କହିଲା ବେଲେ ଆଉ ଗୀତ ନଥିଲା ଆଉ ମୋ ସ୍ୱାମୀ ଆଗରେ ତୁ ମାଇଚା ଗୋଖେଇ ସାଉ ଆଉ ମୁଁ ଯଦି କହିବି ତୁ ସମ୍ଭାଳିବୁ ସମ୍ଭାଳିବୁ ତୋ ତ ଅଣ୍ଡା ଶୁଣି ଚୁଟି ଚାରିଟା ମୁଣ୍ଡରେ ହଲୁଛି ତାକୁ ଯଦି ମୁଁ ମାଇଚା କହି ତୁ ସମ୍ଭାଳିବୁ ଏ ନାନୀ ଶୁଣ ମୁଁ ସେ କଥା କହିନଥିଲି ମୁଁ ଗୀତ ଗାଉ ଗାଉ ନାଚୁ ନାଚୁ ସିଏ ପଶିଗଲେ ବୁଝିପାଇଲୁ ସେତିକିବେଳେ ଗୀତଟା ବାଜିଗଲା ତୁ କଣ ମୋ ଉପରେ ଟେମ୍ପର ଦେଖାଉଛୁ ତୋ ଘରକୁ ଆଉଛୁ ବୋଲି ନାଇଁ ତୋ ଘରକୁ ଆଉଛୁ ବୋଲି ନା କଣ ଆଉଛୁ ବୋଲି ସେ ମାଇଚେନ ଭଲ ଭଲ ବେଶୀ କଥା ଭଲ ଯାଉନୁ ଭାଇ ସେଠି ମୋ ସ୍ୱାମୀ ହେଇଥିଲା ମୋ ହଜବେଣ୍ଡ ହେଇଥିଲା ତଣ୍ଟି ଉପରେ ଗୋଡ ପକେଇ ପୁରା ସିଟା ଫାଡିକି ବିଫାଳ କରିଦେଲେ କଣ ଭାବୁଛୁ ମୋ ମାଇଚେନ ଭଲ ଭାରି ଭଲ ବାଇକରେ କାକ ତଳେ ରହୁଛୁ ଯା ତୁ ଆଉ କାହାକୁ ଦେଖେଇବୁ ମସ୍ତ ନୁହଁ ମୁଁ ତତେ ଡରିଛି ମୁଁ ଆସିବିନି ଆସିବୁନି ମୋ ଘରକୁ ଆସିଲା ବେଳକୁ କରୋନା ଯୋଗୁଁ ମୋର କେହି ସାଙ୍ଗସାଥି ନାହାନ୍ତି ବୋଲି ଘରକୁ ଡାକିବି ତୁ ମତେ ଡାକିବୁ କାହିଁ ଡାକିଲେ କଣ ହେଲା କି ବେଶୀ କଥା ତତେ ଏସଏଚଜି ଗ୍ରୁପରୁ ବାହାର କରିଦେବି ତୁ ବାହାର କରିଦେବି ତୁ ଏସଏଚଜି ଗ୍ରୁପରୁ ମୋର କିଛି ଭୁଲ ନଥିଲା ସିଏ ପ୍ରକୃତରେ କରୋନା ସମୟରେ ଜମା ପଡ଼ିଶାମାନଙ୍କୁ ଘରେ ପୁରେଇ ଦେବା କଥା ନୁହଁ କରୋନା ଠାରୁ ଏମାନେ ଭୟଙ୍କର ପାଖକୁ ଆସିଲେ ଏମିତି ବେଜିତି କରିବେ ତମ ସ୍ୱାମୀ ପାଖରୁ ତମକୁ ମାଡ଼ ଖୁଆଇବେ ଆଉ ଦିନେ ସେ ମୋ ଘରକୁ ଆସୁ ସାନିଟାଇଜର ଅଛି କି ତ ଗାଲକୁ ଛୁଇଁଲି